ମୁଁ ଶ୍ରୀ ରମେଶ ଚନ୍ଦ୍ର ପାତ୍ର ମୋ ସ୍ୱରଚିତ କବିତା ଈଶ୍ୱର ଫେରାର ବର୍ତ୍ତମାନ ମୁଁ ଆବୃତ୍ତି କରିବାକୁ ଯାଉଛି। ପ୍ରକୃତି କୋଳରେ ନେଇଛୁ ଜନମ, ପଶୁ ପକ୍ଷୀ କୀଟ ସ୍ଥାବର ଜଙ୍ଗମ, ସର୍ବେ ଆତଜାତ ନିର୍ବାହୀ କରମ, ଯେଝା ମତେ ଭୋଗେ ନିଜ କୃତ କର୍ମ। ଦ୍ୱିତୀୟ ସରଗେ ବିଗିଡ଼ିଛି ଋତୁ, ଭ୍ରମେ ପାଶେ ପାଶେ ଶନି ରାହୁ କେତୁ, ଡାକେ ଯମଦୂତ ନଗ୍ରପଲ୍ଲୀ ପ୍ରାନ୍ତୁ, ସାଥେ ଧରି ରୋଗ ଜରା ଆଉ ମୃତ୍ୟୁ। ପୃଥିବୀ ଆକାଶେ ବରିଅଛି ବିଷ, ଅଶାନ୍ତ ସମୁଦ୍ର ଧ୍ୱସ୍ତ ପରିବେଶ, ସପନ ସହରୁ ବାଛନ୍ଦ ମଣିଷ, ବରିଅଛି ସ୍ୱତ ଅଣସର ବାସ। ଶୁଖି ଯାଇଅଛି ପ୍ରେମମୟ ନଈ, ଘୃଣା ନଳେ ଆଜି ସମୁଦ୍ର ଜଳଇ, ଦୟା କ୍ଷମା ଏଠୁ ନେଲାଣି ମେଲାଣି, ସ୍ୱାର୍ଥପରତା ତ ରାଜତ୍ୱ କଲାଣି। ମଣିଷ ଏଠାରେ ଗଢ଼ିଛି ଈଶ୍ୱର, ଈଶ୍ୱର ନାମରେ ନିଜେ କ୍ଷିତୀଶ୍ୱର, ଘଡ଼ି ସନ୍ଧି ବେଳେ ଈଶ୍ୱର ଫେରାର, ଲୋକେ ହରବର କ୍ଷିତୀସ୍ନାଚାର। ବରଦାନେ କୋର୍ଣ୍ଣା ସୁର ବଳିୟାନ, ଭୟ ସର୍ବେ କରୁଛନ୍ତି ପଳାୟନ, ହାହାକାର କରେ ଜନ ଜନାର୍ଦ୍ଦନ, ପଛିରେ ହେବ କି ସୃଷ୍ଟି ଅବସାନ। କାହିଁ ଛୁପି ଅଛ ଗୋଲକ ବିହାରୀ, ଶୂନ୍ୟ ସିଂହାସନ ଶୂନ୍ୟ ତୋ କଚେରୀ, ସୁନା ସୁନା ଲାଗେ ଶୂନ୍ୟ ପରିବେଶ, ନିଜ ଛାଇ ଦେଖି ଚମକେ ମଣିଷ। ମହାଶୂନ୍ୟ ଚାହିଁ ଖୋଜନ୍ତି ଈଶ୍ୱର, ଶୂନ୍ୟ ଗିରିଜା ମସଜିଦ ମନ୍ଦିର, ଭାବୁଛନ୍ତି ପୁଣି ନେବେ ଅବତାର, କୋର୍ଣ୍ଣା ସୁରବର୍ତ୍ତୀ ପାଳିବେ ସଂସାର। ଛାଡ଼ି ଶୀତ ନିଦ୍ରା ଖୋଲି ବାତାୟନ, ଆଖି ଖୋଲି ଦେଖ ଥରେ ଭଗବାନ, ତୋ ସୁନ୍ଦର ସୃଷ୍ଟି କେଡ଼େ ହୀନିମାନ, କୋଳାହଳ ଶୂନ୍ୟ କେତେ ନିର୍ଜନ। ତୋ ପରମ ସୃଷ୍ଟି ପରମ ମଣିଷ, ନିଜ ମଧ୍ୟରେ ଯୁଝି ସର୍ବେ ହନ୍ତି ନାଶ, ଶତ୍ରୁ ଛିପି ରହି କରେ ସର୍ବନାଶ, ବିକାଶ ନାମରେ ଡାକଇ ବିନାଶ। ତଥାପି ମଣିଷ ସଞ୍ଚିଛି ସାହସ, ଜିତିବ ସମର କରିଅଛି ଆସ, ମାନବିକତାର ଅସି ହାତେ ଧରି, ସାରା ପୃଥିବୀକୁ ଯିବ ସେ ଆବୋରି। ଜାତି ଧର୍ମ ଧନୀ ନିର୍ଦ୍ଧନ ବିଚାର, ସମୁଏ ଲଭିବେ ଜୀବନ୍ତ କବର, ଯୁଦ୍ଧ ବିଭୀଷିକା ନେବ ନିର୍ବାସନ, ଶାନ୍ତି ବିରାଜିବ କୋଣ ଅନୁକୋଣ। ରୋଗ ଶୋକ ଜରା ଯବନିକା ଟାଣି, ଜିତିବ ମଣିଷ ହସିବ ଧରଣୀ, ଗାଁ ମହକିଲେ ବିଶ୍ୱ ମହକିବ, ଅନ୍ଧକାର ଯିବ ଆଲୁଅ ଆସିବ।